କିଣାବିକା ନେଇ ସମସ୍ତ ପ୍ରତିବନ୍ଧକ ହଟି ସାରିଛି। ସବରେଜିଷ୍ଟ୍ରାରଙ୍କ ସମ୍ମିଳନୀରେ ବି ଏକଥାକୁ ଆଉ ଥରେ ଦୋହରାଇଥିଲେ ମନ୍ତ୍ରୀ। ନଗର ଉନ୍ନୟନ ମନ୍ତ୍ରୀ ବି କହିଥିଲେ, ରାଜସ୍ୱ ବିଭାଗ ସହ ମିଶି ପାର୍ଟ ପ୍ଲଟ ଉପରେ ଥିବା କଟକଣା ହଟାଇ ସାରିଛୁ। ଆପାର୍ଟମେଣ୍ଟ କିଣାବିକା ସମସ୍ୟା ବି ହଟିବ। ହାଇକୋର୍ଟରେ ଥିବା ରହିତାଂଶ ଉଠିଲେ ପୁରୁଣା ଆପାର୍ଟମେଣ୍ଟ କିଣାବିକାର ବାଟ ବି ଫିଟିଯିବ। ରେରା ଆସିବା ଆଗରୁ ହୋଇଥିବା ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ଉପରୁ ପ୍ରତିବନ୍ଧକ ହଟିବ। ସଚିବ ବି କହିଥିଲେ, ସବରେଜିଷ୍ଟ୍ରାରଙ୍କ କାମ କେବଳ ପଞ୍ଜୀକରଣ କରିବା। କ୍ରେତା ଓ ବିକ୍ରେତାଙ୍କ ପରିଚୟ, ଷ୍ଟାମ୍ପ ଡ୍ୟୁଟି ସଠିକ ପଇଠ ହୋଇଛି କି ନାହିଁ, କୌଣସି ଇଚ୍ଛାକୃତ ଠକାମିକୁ ଧରପଗଡ଼, ଏସବୁ ତର୍ଜମା କରିବାର ଅଧିକାର ରହିଛି। କିନ୍ତୁ ଜମି ରେଜିଷ୍ଟ୍ରେସନ କରିବୁନିର ଅଧିକାର ଆସିଲା କେଉଁଠି ବୋଲି ଚେତାଇ ଦେଇଥିଲେ ସଚିବ ଦେବରଞ୍ଜନ ସିଂ। ବିଭିନ୍ନ ସ୍ପଷ୍ଟୀକରଣକୁ ନେଇକରି ଏବଂ ମୂଳତଃ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନର ଯେଉଁ ସେବା, ସେ ସେବା କେଉଁ କେଉଁ କ୍ଷେତ୍ରରେ ସେ ସେବା ପ୍ରଦାନ କରାଯାଇପାରିବ। ଏଗ୍ରିକଲଚର କ୍ଷେତ୍ରରେ ସମସ୍ତ କଟକଣା ଉଠିଯାଇଛି। 500 ସ୍କୋୟାର ମିଟର ଜମିକୁ ବିକ୍ରି କରିବା ପାଇଁ ମଧ୍ୟ ସବୁ କଟକଣା ଉଠିଯାଇଛି। ଯେଉଁଟା ପ୍ଲଟିଂ କରିବା ପାଇଁ ଉଦ୍ଦିଷ୍ଟ ନୁହଁ ଏବଂ 500 ସ୍କୋୟାର ମିଟର ପର୍ଯ୍ୟନ୍ତ ଜମି ବିକିବାଟାର କଟକଣା ଉଠିଯାଇଛି। ତେଣୁ କନଫ୍ୟୁଜନ୍ ଦୂର କରିବା ପାଇଁ ଏଇ ସାର୍କୁଲାର ଇସ୍ୟୁ ହେଲା ପରେ ଠାରୁ ପୁଣି ଯେତେବେଳେ ସେବା ଆରମ୍ଭ କରିବୁ, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇକରି ଯେଉଁ ରିଲାକ୍ସେସନ୍ ଆମେ କରିଛୁ, ତାକୁ ସେମାନେ ଅକ୍ଷରେ ଅକ୍ଷରେ ପାଳନ କରିବେ ଏବଂ ଲୋକ ଆଉ ପାର୍ଟ ପ୍ଲଟ୍ ବିକ୍ରି କ୍ଷେତ୍ରରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ରେରା ପୂର୍ବରୁ ଥିବା ଆପାର୍ଟମେଣ୍ଟ ଉପରୁ ରେଜିଷ୍ଟ୍ରେସନ କରିବାର ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ତାକୁ ଉଠେଇଥିଲେ। ସିଏ ମାନ୍ୟବର ହାଇକୋର୍ଟଙ୍କର ବିଚାରାଧୀନ ଅଛି। ଖୁବ୍ ଜଲ୍ଦି ପ୍ରାୟ ସେଟା ସର୍ଟ ଆଉଟ୍ ହେଇଯିବ। ପୁଣି ରେଜିଷ୍ଟ୍ରେସନଟା ହେଇପାରିବ। ତାକୁ କେମିତି ସହଜରେ ଲୋକଙ୍କ ପାର୍ଟ ପ୍ଲଟ୍କୁ ରେଜିଷ୍ଟ୍ରେସନ ହେଇପାରିବ, ତା ଉପରେ ସେମାନେ ଆଜି ଆଲୋଚନା ବିମର୍ଶ କରିବେ। ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷ, ଏଗ୍ରିକଲଚର ଲ୍ୟାଣ୍ଡ ଉପରେ ରେଜିଷ୍ଟ୍ରେସନକୁ ହଟେଇଛନ୍ତି। Only criteria to judge whether your office is running properly or not is the public satisfaction. If public are satisfied, it means that you are running your office well. If you do deliberately acts of commission and omission and harass people, nobody can say. ଚାଷ ଜମିର ପାର୍ଟ କିଣାବିକା ଓ ଘରବାରି ପ୍ଲଟ କିଣାବିକା ନେଇ ରାଜସ୍ୱ ବିଭାଗ ବି ଖୁବ୍ ଶୀଘ୍ର ଏସ୍ଓପି ଜାରି କରିବେ ବୋଲି କହିଥିଲେ ରାଜସ୍ୱ ମନ୍ତ୍ରୀ ପୂଜାରୀ। ହେଲେ କୁଆଡ଼େ ଗଲା ରାଜସ୍ୱ ବିଭାଗର ଏସ୍ଓପି? ଏସ୍ଓପି ନଥିବାରୁ ସବରେଜିଷ୍ଟ୍ରାର ମାନେ ନିଜେ ଆଇନକୁ ଯେମିତି ବୁଝୁଛନ୍ତି, ସେମିତି ମୋଡ଼ୁଛନ୍ତି। ଆଇଜିଆର ସୁବ୍ରତ ଶତପଥୀ କାହିଁକି ଚୁପ୍? ତା ନହେଲେ ଖଣ୍ଡଗିରି ସବରେଜିଷ୍ଟ୍ରାର ଚାଷ ଜମିର ଆଂଶିକ କିଣାବିକା ବେଳେ ନିଜର ସୁରକ୍ଷା ଲାଗି ମନେ ମନେ ଏଭଳି ସିଲ୍ କରି ମାରୁନଥାନ୍ତେ, ଯେଉଁ ସିଲ୍ରେ ଲେଖାଯାଇଛି, ଚାଷ ଜମି ଭବିଷ୍ୟତରେ କେବେ ବି ଘରବାରି ଉଦ୍ଦେଶ୍ୟରେ ବ୍ୟବହୃତ ହେବନି। ଖୋର୍ଦ୍ଧା ଏଡିଏମ୍ ସାଫଲ୍ୟମଣ୍ଡିତ ପ୍ରଧାନଙ୍କୁ ସ୍ପଷ୍ଟୀକରଣ ଲୋଡ଼ିଥିଲେ ସୁଦ୍ଧା ଏଡିଏମ୍ ବି ପୁରା ଚୁପ୍। ଭୁବନେଶ୍ୱର ଯେଭଳି ବଢ଼ୁଛି ଆଉ ଉପକଣ୍ଠର ବିକାଶ ଲାଗି ବିଡିଏ ଅଧିକରୁ ଅଧିକ ମୌଜାକୁ ନେଇ ଟାଉନ ପ୍ଲାନିଂରେ ବିକାଶ କରୁଛି, କ୍ୟାବିନେଟ୍ ବି ମଞ୍ଜୁରୀ ଦେଇସାରିଛି। ଇପି ସ୍କିମ୍ରେ ଯାଉଥିବା ସମସ୍ତ ଜମିକୁ ଘରବାରି କିସମ କରି ସତରେ ମାଗଣାରେ ଦେବେ। ଆଉ କିଛି ଦିନ ପରେ ଚାଷ ଜମି ଘରବାରିରେ ବ୍ୟବହାର ହେବନି ବୋଲି କହିବା ବୋକାମି ନୁହଁ ତ ଆଉ କ'ଣ? ଏଭଳି ଦଲିଲର ବୈଧତାକୁ ନେଇ ପ୍ରଶ୍ନ ଉଠିବ ହିଁ ଉଠିବ। ରାଜସ୍ୱ ଓ ନଗର ଉନ୍ନୟନ ବିଭାଗ ଭିତରେ ସମନ୍ୱୟ ସହଯୋଗ ଅଛି ତ? କାହିଁକିନା ନଗର ଉନ୍ନୟନ ବିଭାଗ ଗୋଟିଏ କଥା କହୁଥିଲା ବେଳେ ରାଜସ୍ୱ ବିଭାଗ ଆଉ ଗୋଟିଏ କଥା କହୁଛି। ରାଜସ୍ୱ ବିଭାଗ ଅନ୍ତର୍ଗତ ଅଧିକାରୀମାନେ ନଗର ଉନ୍ନୟନ ବିଭାଗର ନୋଟିଫିକେସନ ଧରିକି ଡେଉଁଛନ୍ତି, ଯାହାଫଳରେ କେଉଁଟା କେଉଁଠି ଆଇନଗତ ଜଟିଳତା ଭିତରେ ତ ପଶୁଛନ୍ତି, ତା ସହ ଲୋକଙ୍କୁ ମଧ୍ୟ ହଇରାଣ କରୁଛନ୍ତି। ଏ ସନ୍ଦର୍ଭରେ ଓଡ଼ିଶା ବିକାଶ ଅଭିଯାନ ଆଇଜିଆରଙ୍କୁ ଭେଟିଛି। ସମସ୍ୟା ବାବଦରେ ଅବଗତ କରାଇବା ସହ ସମାଧାନର ସରଳ ବାଟ ବାହାର କରିବାକୁ ଦାବି କରିବା ସହ କିଛି ପ୍ରସ୍ତାବ ଦେଇଛି। ଇଣ୍ଡିଆନ ରେଜିଷ୍ଟ୍ରେସନ ଆକ୍ଟ ଓ ଓଡି ଆକ୍ଟ ଭିନ୍ନ ହୋଇଥିଲେ ସୁଦ୍ଧା ଏହାକୁ ନେଇ କେମିତି ପ୍ରହସନ ଚାଲିଛି, ତାହାର ଅବତାରଣା କରିଛି। ସବରେଜିଷ୍ଟ୍ରାରଙ୍କୁ କ୍ଲିୟର ଗାଇଡଲାଇନ ଦିଆଯାଉ, ଯାହାଫଳରେ ସବରେଜିଷ୍ଟ୍ରାର ନା ନିଜେ ଦ୍ୱନ୍ଦ୍ୱରେ ରହିବେ, ନା ଲୋକଙ୍କୁ ଭ୍ରମରେ ରଖିପାରିବେ। ବ୍ୟକ୍ତିଗତ ଏଜେଣ୍ଡା ଲାଗି ପାର୍ଟ ଜମି ପଞ୍ଜୀକରଣକୁ ମନା କରୁଥିବା ସବରେଜିଷ୍ଟ୍ରାରଙ୍କ ବିରୁଦ୍ଧରେ ଆକ୍ସନ ହେଉ। ଜଏଣ୍ଟ ପ୍ରପର୍ଟି ମାମଲାରେ ନିଜର ଅଂଶକୁ ବିକିବାକୁ ଅଂଶୀଦାରଙ୍କୁ ଅନୁମତି ମିଳୁ। ସମସ୍ତ ଜମିରେ ରେରା ଲାଗୁ ନ ହେଉ। ରେରା ଗାଇଡଲାଇନର ଅନୁପାଳନ ପାଇଁ ବିଧିବଦ୍ଧ ନୋଟିଫିକେସନ ଜାରି ହେଉ, ଯେଉଁଠି ଉନ୍ନୟନ କର୍ତ୍ତୃପକ୍ଷ ନିର୍ଦ୍ଦିଷ୍ଟ ଅଞ୍ଚଳର ବିକାଶ ଲାଗି ପ୍ରସ୍ତାବ ରଖିଥିବେ। ଆଇଜିଆର ବି ଏଭଳି ସମସ୍ୟାକୁ ନେଇ ହୃଦବୋଧ କରିଛନ୍ତି। ଆଇଜିଆର ବି ମାନିଛନ୍ତି, ଅଧିକାଂଶ ସବରେଜିଷ୍ଟ୍ରାର ଆଇନକୁ ଠିକ୍ ଭାବରେ ତର୍ଜମା ନ କରି ଲୋକଙ୍କୁ ହଇରାଣ କରୁଛନ୍ତି। ସେଥିଲାଗି ଖୁବ୍ ଶୀଘ୍ର ସମସ୍ତଙ୍କୁ ସ୍ପଷ୍ଟ ଗାଇଡଲାଇନ ଦିଆଯିବ। ପାର୍ଟ ଜମି କିଣାବିକାକୁ ନେଇଥିବା ଦ୍ୱନ୍ଦ୍ୱ ହଟିବ। ତଥାପି ତାପରେ ମଧ୍ୟ ଭୁବନେଶ୍ୱରର ସବରେଜିଷ୍ଟ୍ରାର ମାନେ ସେମାନେ ବିଭିନ୍ନ ଜମିକି ରେଜିଷ୍ଟ୍ରେସନ କରୁନାହାନ୍ତି, ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ଏବଂ କହୁଛନ୍ତି ଯେ ଆମେ ଆମକୁ କୌଣସି ଏମିତି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ସ ଆସିନି, ଆମେ କ୍ଲାରିଫିକେସନ ମାଗିଛୁ। ତ ସରକାରଙ୍କର ଯୋଉ ନୂଆ ନୋଟିଫିକେସନ ହେଲା ବା ନୂଆ ଆଇନ ହେଲା, ତା ବିଷୟରେ ଯଦି ସବ୍ ରେଜିଷ୍ଟ୍ରାର ଜାଣିନାହାନ୍ତି, ତାହେଲେ ଲୋକ କେମିତି ଜାଣିବେ? ତେଣୁକରି ଆଇଜିଆରଙ୍କୁ ଆମେ ଦେଖା କରିବାକୁ ଆସିଥିଲୁ ଯେ ଆପଣଙ୍କର ଯାହା ବି ନୂଆ ନିୟମ ହେଲା, ସେ ନିୟମ ବିଷୟରେ ଆପଣ ଓଡ଼ିଆରେ ଲେଖିକି ସବ୍ ରେଜିଷ୍ଟ୍ରାର ଅଫିସ ମାନଙ୍କରେ ମାରି ଦିଅନ୍ତୁ, ଯାହାଫଳରେ କି ସବ୍ ରେଜିଷ୍ଟ୍ରାର କହିପାରିବେନି ଯେ ଆମେ ଜାଣିନୁ। ପାର୍ଟ ପ୍ଲଟ୍ କିଣାବିକା ହେଉ ଅବା ରେରା ଆସିବା ଆଗରୁ ପୁରୁଣା ଆପାର୍ଟମେଣ୍ଟ କିଣାବିକା ସମସ୍ୟା, ଏସବୁ ଦୂର କରିବାକୁ ରାଜସ୍ୱ ଓ ନଗର ଉନ୍ନୟନ ଆଇନ ବିଭାଗ ଅନେକ ଥର ମିଳିତ ତର୍ଜମା କଲେଣି ସତ, କିନ୍ତୁ ନା ହଟୁଛି ଦ୍ୱନ୍ଦ୍ୱ ନା ଥମୁଛି ସମସ୍ୟା। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।